ଏକ ସବୁଜ ଘନ ଘେରରେ ବହୁତ ସୁନ୍ଦର ଜଙ୍ଗଲଟିଏ ଥିଲା। ସେଠାରେ ଉଚ୍ଚ ଗଛ, ଫୁଲ, ନଦୀ ଓ ଅନେକ ପକ୍ଷୀ ଓ ପଶୁ ରହୁଥିଲେ। ସେହି ଜଙ୍ଗଲରେ ଏକ ପୁରୁଣା ବଟବୃକ୍ଷରେ ମିଟୁ ନାମର ଏକ ଛୋଟ ପକ୍ଷୀ ତାହାର ମା ବାପା ସହିତ ରହୁଥିଲା। ମିଟୁ ଦେଖିବାକୁ ଖୁବ୍ ସୁନ୍ଦର ଥିଲା, କିନ୍ତୁ ସେ ବହୁତ ଭୟଭୀତ ହେଉଥିଲା। ଅନ୍ୟ ପକ୍ଷୀମାନେ ଦୂରକୁ ଦୂର ଉଡ଼ି ଯାଉଥିଲେ, କିନ୍ତୁ ମିଟୁ ଗଛ ଛାଡ଼ି ଉଡ଼ିବାକୁ ଡରୁଥିଲା। ଗୋଟେ ଦିନ ମିଟୁର ମା ପକ୍ଷୀ କହିଲେ, "ମିଟୁ, ତୁମକୁ ଏବେ ଉଡ଼ିବା ଶିଖିବାର ଦରକାର। ସବୁଦିନ ଡରି ଡରି ରହିଲେ ହେବ ନାହିଁ।" ମିଟୁ ଧୀରେ ଧୀରେ କହିଲା, "ମା, ମୁଁ ଉଡ଼ିଲେ ପଡ଼ିଯିବି କି?" ମୋତେ ମା ସ୍ନେହରେ କହିଲେ, "ସାହସ ରଖ। ମୁଁ ତୁମ ସହିତ ଅଛି।" ସେହିଦିନଠାରୁ ମିଟୁ ଅଳ୍ପ ଅଳ୍ପ କରି ଉଡ଼ିବାର ଅଭ୍ୟାସ କଲା। ଗଛର ଏ ଡାଳରୁ ଆଉ ଏକ ଡାଳକୁ ଉଡ଼ିବାକୁ ଲାଗିଲା। ଧୀରେ ଧୀରେ ତାହାର ଭୟ କମିବାରେ ଲାଗିଲା। କିଛି ଦିନ ପରେ ଜଙ୍ଗଲରେ ଭୟଙ୍କର ଝଡ଼ ଓ ବର୍ଷା ଆସିଲା। ଅନେକ ପକ୍ଷୀ ତାଙ୍କର ସା ଛାଡ଼ି ଦୂରକୁ ଉଡ଼ି ଚାଲିଗଲେ। ମିଟୁର ମା ବାପା ଖାଦ୍ୟ ଖୋଜିବାକୁ ଯାଇ ଆଉ ଫେରିଲେ ନାହିଁ। ମିଟୁ ଏକା ହୋଇଗଲା। ସେ କାନ୍ଦିଲା, ଭୟ କଲା, କିନ୍ତୁ ମାଙ୍କ କଥା ମନେ ପଡ଼ିଲା, "ସାହସ ରଖ।" ମିଟୁ ନିଜ ଉପରେ ଭରସା କଲା ଓ ଉଡ଼ିବାକୁ ଆରମ୍ଭ କଲା। ପ୍ରଥମେ ପ୍ରଥମେ ଡର ଲାଗୁଥିଲା, କିନ୍ତୁ ସେ ରହିଲା ନାହିଁ। ଆକାଶରେ ଉଡ଼ୁ ଉଡ଼ୁ ସେ ଅନ୍ୟ ପକ୍ଷୀମାନଙ୍କୁ ଦେଖିଲା ଏବଂ ସେମାନଙ୍କ ସହିତ ଉଡ଼ିବାକୁ ଲାଗିଲା। କିଛିଦିନ ପରେ ମିଟୁ ତାହାର ମା ବାପାଙ୍କୁ ମଧ୍ୟ ପାଇଲା। ସେମାନେ ମିଟୁକୁ ଦେଖି ବହୁତ ଖୁସି ହେଇଗଲେ। ମା କହିଲେ, "ଦେଖ, ତୁମ ସାହସ ତୁମକୁ ବହୁତ ଶକ୍ତ କରିଛି।" ସେହି ଦିନଠାରୁ ମିଟୁ ଆଉ ଡରିଲା ନାହିଁ। ସେ ଅନ୍ୟ ଛୋଟ ଛୋଟ ପକ୍ଷୀମାନଙ୍କୁ ମଧ୍ୟ ଉଡ଼ିବା